ଚେତନାର ଦିଗ୍ବଳୟ ପଶୁମାନଙ୍କଠାରୁ ଅଧମ। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏହିଭଳି ଏକ ଦୃଶ୍ୟ କଳ୍ପନା କରନ୍ତୁ। ଚକ୍ ଚକ୍ ଦୁଇତଳ କୋଠା, ପଛପଟେ ମନୋରମ ଉପବନ। ମା ମାଙ୍କଡ଼ଟିଏ ତା କୁନି ଝିଅକୁ କହୁଛି, ଯା ଝରକା ଦେଇ ଏଇ କୋଠରୀ ଭିତରକୁ ଚାଲିଯା। ସେଠି ଯେଉଁ ଯୁବକମାନଙ୍କୁ ଦେଖୁଛୁ ସେମାନେ ଭାରି ସେବା ପରାୟଣ, ରୋଗୀକୁ ଆରୋଗ୍ୟ କରନ୍ତି, ମୃତ୍ୟୁ କବଳରୁ ଲୋକଙ୍କୁ ମୁକୁଳାଇ ଆଣନ୍ତି। ତୋତେ ଦେଖିଲେ ଭାରି ଗେଲ କରିବେ, ହୁଏତ ବିସ୍କୁଟ ଧରାଇ ଦେବେ। ଯଦି ସେମାନଙ୍କ ଭିତରେ ଏମିତି କେହି ଥିବେ ଯାହାଙ୍କ ସାଧାରଣ ଜ୍ଞାନ ଅଧିକ ହୋଇଥିବ, ନ୍ୟାସନାଲ ଜିଓଗ୍ରାଫିକ୍ ବା ସେମିତି ଚ୍ୟାନେଲ ଦେଖିଥିବେ, ସେ ବୁଝିପାରିବେ ଯେ ତୁ ବୋନେଟ୍ ମାକାକ୍ ଗୋଷ୍ଠୀର ମାଙ୍କଡ଼ ଛୁଆ, ସଂରକ୍ଷିତ ଗୋଷ୍ଠୀ। ହୁଏତ ତୋତେ ହଠାତ୍ ଅତିଥି ରୂପେ ପାଇ ବିସ୍ମିତ ଓ ଉତ୍ଫୁଲ୍ଲ ହେବେ। କୋଳ କରି ନେଇଯାଇ ସେମାନଙ୍କ ଅଧ୍ୟାପକ ବଡ଼ ବଡ଼ ଡାକ୍ତରବାବୁମାନଙ୍କୁ ଦେଖାଇବେ। ସଙ୍କୋଚ କରିବୁ ନାହିଁ, ଯା। କୁନି ମାଙ୍କଡ଼ ଛୁଆ ମା କୋଳରୁ ଡେଇଁ ଝରକା ଦେଇ ଭିତରକୁ ପଶିଗଲା। ମୁହୂର୍ତ୍ତକ ପରେ କୋଠରୀର ଝରକା ସବୁ ଦୁମ୍ଦାମ୍ ବନ୍ଦ ହୋଇଗଲା। ଭିତରୁ ଶୁଭିଲା କିଛି ହାସ୍ୟରୋଳ, କିନ୍ତୁ ସେ ଧ୍ୱନିରେ ଏମିତି କିଛି ଭୟାବହତା ଥିଲା ଯାହା ମା ମାଙ୍କଡ଼ଟି ଭିତରେ ହୃତ୍କମ୍ପ ଜାତ କରାଇଥିବ। ଆମେ ଆଉ ଅଧିକ କଳ୍ପନା କରିବା ଆବଶ୍ୟକ ନାହିଁ, ଏଥର ତଥ୍ୟ ଉପରେ ଦୃଷ୍ଟି ଦେବା। ଗତ ନଭେମ୍ବର ମାସ ଶେଷ ସପ୍ତାହରେ ସମ୍ବାଦଟି ବାରମ୍ବାର ପ୍ରକାଶ ପାଉଥିଲା ବିଶିଷ୍ଟ ସମ୍ବାଦପତ୍ରମାନଙ୍କରେ। ଶେଷଥର ଏହା ପଢ଼ିଥିଲି ଟାଇମ୍ସ ଅଫ୍ ଇଣ୍ଡିଆର 26 ନଭେମ୍ବର 2016 ସଂଖ୍ୟାରେ। ସ୍ଥାନ ଭେଲୋର୍ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଛାତ୍ରାବାସ। ସେମାନଙ୍କ କୋଠରୀ ଭିତରକୁ ପଶି ଆସିଥିଲା ମାଇ ମାଙ୍କଡ଼ ଛୁଆଟି। ସେ ଏକ ବିରଳ ଗୋଷ୍ଠୀର ଶାବକ। କମ୍ବଳ ଯୋଗେ ତାକୁ ଚାରିଜଣ ଯୁବକ ଛାତ୍ର କାବୁ କରି ତା କୁନି ହାତ ଦୁଇଟିକୁ ପଛକୁ ଭିଡ଼ି ନେଇ ବାନ୍ଧି ପକାଇଲେ। ତାପରେ ତାକୁ ରକ୍ତାକ୍ତ କଲେ ପ୍ରତ୍ୟେକ ନିଜ ନିଜ ମାର୍ଗରେ। ସେହି କ୍ଷୀଣ ଦେହଟିକୁ ଭିତ୍ତି କରି ତାକୁ କିଏ କେତେ ଅକଥ୍ୟ ଯନ୍ତ୍ରଣା ଦେଇପାରିବାର ଦୃଷ୍ଟାନ୍ତ ରଖିପାରିବ, ସେହିଭଳି ଏକ ପ୍ରତିଯୋଗିତାମୂଳକ ମନୋବୃତ୍ତି ସହକାରେ ଅବଶେଷରେ ଶାବକଟିର ନିମ୍ନ ଦେଶକୁ ଏକ ଶୂଳବିଦ୍ଧ କରି ସେମାନେ ପରିତୃପ୍ତ ହେଲେ। ତଳେ ଏକ ବଣୁଆ ସ୍ଥାନରେ ସେମାନେ ତାକୁ ପୋତିଦେଲେ। ଯଦିଓ ଏ କର୍ମଟି କରୁଥିଲେ ଚାରିଜଣ, ଏହାର ଦର୍ଶକ ଥିଲେ ବେଶ କେତେଜଣ ଅନ୍ତେବାସୀ। ସେମାନଙ୍କ ପ୍ରତିକ୍ରିୟା ବିଧାତାକୁ ଜଣା। ତଦନ୍ତରୁ ଜଣାଯାଇ କେହି ଆପତ୍ତି କରିନଥିଲେ, ବାଧା ଦେବା ତ ଦୂରର କଥା। ତେବେ କେହି ଜଣେ ଏ ସମ୍ପର୍କରେ ସ୍ଥାନୀୟ ପଶୁ କଲ୍ୟାଣ ସମିତିକୁ ଅବହିତ କରାଇଦେଲେ ଏବଂ ଥାନାରେ ଏତଲା ଦିଆଗଲା, ଅନୁସନ୍ଧାନ ଆରମ୍ଭ ହେଲା। ସେତେବେଳେ ଦର୍ଶକ ବନ୍ଧୁମାନଙ୍କର ସୁଖନିଦ୍ରା ବିଭୂତ ବିବେକ ଜାଗ୍ରତ ହେଲା। ସେମାନେ ଦୃଶ୍ୟଟିର ବର୍ଣ୍ଣନା ଦେଲେ। ମାଙ୍କଡ଼ ଛୁଆର ଶବ ବାହାର କରି ଦେଖାଗଲା ହାତ ଦୁଇଟି ବନ୍ଧା ଓ ଶୁଳିଟି ସେଯାବତ୍ ବିଦ୍ଧ ହୋଇ ରହିଛି। ଚାରି କରିତ୍କର୍ମା ଯୁବକ ଛାତ୍ରାବାସରୁ ଏବଂ କଲେଜରୁ ବହିଷ୍କୃତ ହେଲେ, ଗିରଫ ହେଲେ, ଯଥାବିଧି ମକଦ୍ଦମା ଦାଏର ହୋଇଛି। ଏହା ନୂଆ କଥା ନୁହେଁ। କେତେ ମାସ ତଳେ ଆଉ ଏକ ମେଡିକାଲ ଛାତ୍ରାବାସର ଜଣେ ଛାତ୍ର ଗୋଟାଏ କୁକୁର ଛୁଆକୁ ଛାତ ଉପରୁ ତଳକୁ ଫୋପାଡ଼ିଦେଲେ ଏବଂ ତାଙ୍କ ବନ୍ଧୁ ସେ ଦୃଶ୍ୟର ଫଟୋ ନେଲେ। ସେ ଦୁହିଁଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ଏଭଳି ନିଷ୍ଠୁର ପ୍ରକୃତିର ବିକାଶର ପଟ୍ଟଭୂମି ବ୍ୟାପକ। କାହାରି କାହାରି ମତରେ ଡାକ୍ତରୀ ଛାତ୍ରମାନେ ନାନାଦି ଜୀବନ୍ତ ପଶୁ ଉପରେ ବ୍ୟବଚ୍ଛେଦ କରିବାରେ ଅଭ୍ୟସ୍ତ ହେବା ଫଳରେ ସେମାନଙ୍କ ସମ୍ବେଦନଶୀଳତା ହ୍ରାସ ହୋଇଯାଏ। କାହା କାହା ଉପରେ ସେଭଳି ପ୍ରଥାର ପ୍ରଭାବ ହୁଏତ କିଛି ମାତ୍ରାରେ ପଡ଼ୁଥିବ, କିନ୍ତୁ ଆମେ ଜାଣୁ ମାନବିକତାର,
ମହାନୁଭବ ତାର ଅସଂଖ୍ୟ ଦୃଷ୍ଟାନ୍ତ ସେହି ବୃତ୍ତିର ବ୍ୟକ୍ତିମାନଙ୍କ ଭିତରେ ଜାଜଲ୍ୟମାନ। ଉପରୋକ୍ତ ଘଟଣାର ସମତୁଲ ଘଟଣା ଅନ୍ୟ ଯେକୌଣସି ଅଣମେଡ଼ିକାଲ ପ୍ରତିଷ୍ଠାନରେ ବି ଘଟିପାରନ୍ତା। ଏଭଳି କର୍ମରେ ପ୍ରବୃତ୍ତ ହେବା ତରୁଣ ବିରଳ, କିନ୍ତୁ ସେମାନେ ଯୁଗେ ଯୁଗେ ଥିଲେ। ଯାହା ଦୁର୍ଭାଗ୍ୟର କଥା, ସେମାନଙ୍କ ବିକୃତିକୁ ସମର୍ଥନ ନ କଲେ ମଧ୍ୟ ସେଥିରେ ହସ୍ତକ୍ଷେପ ନ କରିବାର ସାମୂହିକ ମାନସିକତା, ଏହି ମାନସିକତା ପଶ୍ଚାତରେ ଥିବା ହେତୁ ସବୁ ନିରୂପଣ କରିବା ଶିକ୍ଷାବିତ୍ ତଥା ମନସ୍ତତ୍ତ୍ୱବିତ୍ମାନଙ୍କ ସକାଶେ ଏକ ଆହ୍ୱାନ। କହିବା ବାହୁଲ୍ୟ, ସମଗ୍ର ସମାଜରେ ଆଜି ଗଣମାଧ୍ୟମ ସବୁର ପ୍ରାଦୁର୍ଭାବରେ ଆମର ସୂକ୍ଷ୍ମ ଅବବୋଧ ଶକ୍ତିରେ ଅବକ୍ଷୟ ଦେଖାଦେଇଛି। ତାହା ଅବଶ୍ୟ ଏକ ବ୍ୟାପକ ଆଲୋଚନାର ବିଷୟ। ତେବେ ପଶୁମାନଙ୍କ ପ୍ରତି ସଦ୍ଭାବର ବିକାଶ ହେଲେ ବାଳକ ବାଳିକାମାନେ ଉପକୃତ ହେବେ ବୋଲି ଗୋଟିଏ ବିଶେଷ ଗବେଷଣାରୁ ଜଣାଯାଏ। କୁକୁର ବିଲେଇ ପୋଷିବାକୁ ସେମାନଙ୍କୁ ଅଭ୍ୟସ୍ତ କରାଇବା ଏକ ସୁସ୍ଥ ପଦକ୍ଷେପ ବୋଲି ସେମାନଙ୍କର ଗବେଷଣା ସମ୍ମତ ପରାମର୍ଶ। 1934 ଏକ ଛୋଟ ଘଟଣା। ଆଶ୍ରମର କୌଣସି ବିଭାଗରେ ଚାକିରି କରୁଥିବା ଜଣେ ଯୁବକ ଗୋଟିଏ କୁକୁରକୁ ଅଯଥା ଆଘାତ କରନ୍ତେ ଶ୍ରୀମାଙ୍କ ଆଦେଶକ୍ରମେ ତାକୁ କାର୍ଯ୍ୟରୁ ଅନ୍ତର କରାଗଲା। 2 ଦିନ ପରେ ଗୋଶାଳା ଦାୟିତ୍ୱରେ ଥିବା ସାଧକ ସେ ଯୁବକକୁ ଅସ୍ଥାୟୀ ଭାବରେ ତାଙ୍କ ବିଭାଗରେ କାମ ଦେବା ପାଇଁ ମାଙ୍କୁ ଅନୁମତି ପ୍ରାର୍ଥନା କଲେ। ମା କହିଲେ, ଯିଏ ପ୍ରାୟ ଇଚ୍ଛା କରି ଗୋଟାଏ କୁକୁରକୁ ଆଘାତ ଦେଇପାରେ, ସେ ଗାଈ ଏବଂ ଗୋଶାବକମାନଙ୍କ ପ୍ରତି ମଧ୍ୟ ସେହିପରି ଆଚରଣ କରିପାରେ। ତାପରେ ମା ଲେଖିଲେ, ଏ ମ୍ୟାନ୍ ହୁ ଇଜ୍ କ୍ରୁଏଲ୍ ୱିଥ୍ ବିଷ୍ଟ ଇଜ୍ ୱର୍ସ ଦେନ୍ ଏ ବିଷ୍ଟ। ଯେଉଁ ଲୋକ ପଶୁମାନଙ୍କ ପ୍ରତି ନିର୍ମମ, ସେ ପଶୁମାନଙ୍କ ଠାରୁ ଅଧମ।